ଅଧର୍ମ ହେବାରୁ ଇନ୍ଧନ ପାଳିବ ପୁରୁଷ ହୋଇବ ନାହିଁ। ଆଉ ତେଣୁ କରି ସିନା ଦୁର୍ଭିକ୍ଷ ପଡ଼ିବ, ପ୍ରାଣୀ ମାନେ ହେବେ ଯାଇ ଖାଇବା ବିନା ମରିବେ। ତେଣୁ ମହାପୁରୁଷ ଲେଖିଛନ୍ତି ଆହାର ବର୍ଷା ହବ ନାହିଁ। ମହାପୁରୁଷ ତ ଗାର ମାରି ତ୍ରେତା ଯୁଗ ରାମାୟଣ ଯୁଗ ପଳେଇଯିବ। ବୃଷ୍ଟିହୀନ 12 ବର୍ଷ ଚମ୍ପାବତୀ ଅଯୋଧ୍ୟାର ରାଜା ଯେତେବେଳେ ଦଶରଥ ରାଜସିଂହାସନ ଆରୋହଣ କରୁଥିଲେ ବା ଶାସନ କରୁଥିଲେ, ସେତେବେଳେ ତାଙ୍କର ନିକଟ ଅଯୋଧ୍ୟା ନିକଟବର୍ତ୍ତୀ ଗୋଟେ ଗ୍ରାମ ଦେଶ ଥାଏ, ତାର ହଉଛି ଚମ୍ପାବତୀ। ବୃଷ୍ଟିହୀନ 12 ବର୍ଷ ଚମ୍ପାବତୀ, 12 ବର୍ଷ କହିଲେ 12 ବର୍ଷ ସେଠାରେ ବର୍ଷା ହେଲା ନାହିଁ। ତାର କଣ କଲେ ନା ସେ ଚମ୍ପାବତୀ ଦେଶର ରାଜା କିଏ ଲୋପାଦ, ତାଙ୍କୁ ଲୋପାଦ କଣ କଲେ ନା ଋଷ୍ୟ ଶୃଙ୍ଗ ଋଷିକି ଡକାଇ, ଜଣେ ଶୃଙ୍ଗି ଋଷି ଅଛି, ଜଣେ ଋଷ୍ୟ ଶୃଙ୍ଗ ଋଷି ଅଛି, ତାଙ୍କୁ ଡକାଇ ତାର ପ୍ରତିକାର କରିଦେଲେ। ତାପରେ ତାଙ୍କର ବର୍ଷା ହେଲା। ସେଇଭଳି ମହାପୁରୁଷ କହୁଛନ୍ତି ବିନ୍ଦୁ ନ ପଡ଼ିବ ମହିରେ 3 ବର୍ଷ। ତେଣୁ ମହାପୁରୁଷ ସେଇ କଥା କହିଲେ ଅଧର୍ମ ହେବାରୁ ଇନ୍ଦ୍ର ନ ପାଳିବ ପୁରୁଷୀ ହୋଇବ ନାହିଁ। ଆଉ କୃଷି ସବୁ କଣ ମହାପୁରୁଷ ଲେଖିଲେ ବଳ ବାଳିକାର ଲେଖିଲେ କୃଷି ହେବ ଚାଷୀ ମୁଣ୍ଡ ପୋଡ଼ି ଚାଷୀ ମୁଣ୍ଡ ପୋଡ଼ି ହେବେ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପୁରୁଷ କହିଲେ କଣ ନା କୃଷି ହେବ ଗୁରୁ ଚରା ଗୁରୁ ଚରିବେ। ମହାପୁରୁଷ ଲେଖିଲେ ଗାର ମାରିଦେଲେ କୃଷି ହେବ ଗୁରୁ ଉଚ୍ଚରା ବଳ ଚାଷୀ ମୁଣ୍ଡ ପୋଡ଼ି ହେବେ। ମହାପୁରୁଷ କହିଲେ ଆଉ କଣ ଥିବେ ନା ଖାଇବା ଲୋକ ଅଧିକା ଥିବେ, ଅମଳ କମ ହେବ। ମହାପୁରୁଷ ଲେଖିଲେ ମାଣେ ଚାଉଳକୁ କାହାଣେ ନିର୍ମାଲ ପଡ଼ିବ ତୁଣ୍ଡେ, ନିର୍ମାଳ ପଡ଼ିବ ତୁଣ୍ଡେ, ସତିଆ ବାଟକ ଭିକ୍ଷା ମାଗିଯିବେ। ପ୍ରଭୁ ଆସୁଣି ନାହିଁ ନିକଟେ ହରିବ ଦେଖା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଜିଠୁ ଲକ୍ଷ୍ୟ ରଖନ୍ତୁ ଆଗକୁ କଣ ମହାପୁରୁଷ ଲେଖିଛନ୍ତି ସୃଷ୍ଟି ଚିନ୍ତାମଣିରେ ଭୀମଭୂମି ଜାତିରେ ସେ କନ୍ଧ, ଜନ୍ମରୁ ସେ ହଉଛନ୍ତି ଅନ୍ଧ। 1872 ମସିହା ରେଡ଼ାଖିଲେ ତାଙ୍କର ଜନ୍ମ। ସେ ପରେ ଲେଖିଛନ୍ତି କଣ କହିଲେ ବିହନ ଉଳିଆ ଗାଡ଼ି ମୂଳ ବାଣିଜ୍ୟ କହିଲେ ବିହନ ମିଳିବନି, ଉଳିଆ ମାନେ ଓଡିଆ ଗଜା ହବ ନାହିଁ, ଅଗାଡି ଆଗକୁ ମିଳିବ ନାହିଁ ବୋଲି ମହାପୁରୁଷ ସ୍ତୁତି ଚିନ୍ତାମଣିରେ ଭୀମ ବି ଲେଖିଦେଲେ କଥା ବୋଧେ। ଆଉ ମହାପୁରୁଷ କହିଲେ ମୂଳ ବାଣିଜ୍ୟ ମୂଳ ବୁଡ଼ିଯିବ, ଚାଷ କୋଉଠୁ କରିବେ ଲୋକମାନେ। ତେଣୁ ମହାପୁରୁଷ କହୁଛନ୍ତି ଖନ୍ଦା ବୃତ୍ତିକୁ ଛାଡ଼ିଦେବେ ଧ୍ୟାନ ଦେବେ ବ୍ରହ୍ମ ଜ୍ଞାନ କଥା। ଖନ୍ଦା ବୃତ୍ତିକୁ ଛାଡ଼ିଦେବେ ଲୋକମାନେ ଚାଷ କରିବେ ନାହିଁ। ମୂଳ ଯେତେବେଳେ ଦୁର୍ଗ ଲୋକ ଚାଷ କରିବେ କୋଉଠୁ ଲକ୍ଷ୍ୟ ରଖନ୍ତି ଏଇ ସବୁ ଘଟଣା ହେବାକୁ। ଯେତେବେଳେ ଦସ୍ୟୁ ରତ୍ନାକର ପାପମାନ ବିଭିନ୍ନ ପାପ କଲେ, ସେ ଜନ୍ମ ସେ ଦସ୍ୟୁ ରତ୍ନାକର ବାଲ୍ମୀକି ରେ ପରିଣତ ହେଇଗଲେ। ରାମ ଜନ୍ମ ହେବା ପୂର୍ବରୁ ସେ ରାମାୟଣ ଲେଖିଲେ। ସେଇଭଳି ଆଗକୁ ଲୀଳା ଘଟିବ ପଞ୍ଚସଖା ମାନେ ଲେଖିଦେଇଛନ୍ତି। ଲୀଳା ଆଗକୁ ଘଟିବ ଇଏ ଲେଖିଦେଲେ। 600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ପୃଥ୍ୱୀ ମାଧ୍ୟମରେ ସେ ଲେଖିଦେଇଛନ୍ତି ଗ୍ରନ୍ଥ। ତେଣୁ କହିଲେ ଖନ୍ଦାବୃତ୍ତିକୁ ଛାଡ଼ିଦେବେ ମନ ଫଳଟି ଏଇ ଭାବେ ରାଜା ମାନେ ତେଣୁ ଅଦୃଶ୍ୟରେ
ଦଣ୍ଡିବେ ପରଜା ବିନା ଦୋଷରେ ପରଜା ମାନଙ୍କୁ ଦଣ୍ଡାୟିତ କରିବେ ବୋଲି ମହାପୁରୁଷ ଲେଖିଛନ୍ତି। କହିଲେ ଦୁଃଖିତ ହୋଇବେ କପାଳ କବଚେ ବୋଲତିବେ ନର। ସଦେ ବୁଲୁତି ରେ ନର ସଦେ ବୁଲୁତି ରେ ନର। ମହାପୁରୁଷ ଏ କଥାରେ ମାରିଦେଲେ। ତେଣୁ ମହାପୁରୁଷ କହୁଛନ୍ତି ଆଗକୁ ଅନ୍ନର ସମସ୍ୟା ଦେଖାଦେବ। 23 ମସିହା କତରୁ ଲକ୍ଷ୍ୟ ରଖିବି ବର୍ଷା ହବ ନାହିଁ, ଆଗରୁ ମହାପୁରୁଷ କହିଲେ କଣ କହିଲେ ସୁନ୍ଦର ଭାବରେ 22 ମସିହା କଥା ଆଲୋଚନା 23 ମସିହା ଚାଲିଛି, 22 ମସିହା କଥା ଆଲୋଚନା ବି କରିବା। ତେଣୁ ମହାପୁରୁଷ କହୁଛନ୍ତି 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ କୌଳଲ ହୋଇ ଭଜନ ଦହଳ। 23 ଅଙ୍କରେ ଲୋକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ବୋଲେ 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ। ବୋଲେ 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ। କୋଉ କେତେଟା ଜିଲ୍ଲା? ବାଲେଶ୍ୱର ଗାରମ ରହିଛି କଥାରେ ଜଳ ଗହଳ ହେଇଯିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେଇଯିବ। ସେଇ କଥା ଲେଖିଲେ ମହାଗୁପ୍ତ ପଦ୍ମକଳ୍ପରେ ଅର୍କିତ ଦାସ, ଶୂନ୍ୟ ସମାଧି ଦେଇଥିବା ଅର୍ପତି ଦାସ, ଅବଧୂତ ସାଧକ ପଦେ ଲେଖିଲେ କଣ? ଓଡ଼ିଶାରେ 6 ଜିଲ୍ଲା ଜଳାର୍ଣ୍ଣବ ହୋଇବା ଉଦରାନ ହରି ବାବୁ ନ ପାଇ ନ କେଳି। ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେଇଯିବ କହିଦେଲେ। ଲେଖିକି ରଖନ୍ତୁ 23 ମସିହା ବାଲେଶ୍ୱର ଗାରମରା ହେଇଛି ବହିରେ। ମହାପୁରୁଷ 600 ବର୍ଷ ତଳେ ଗାରମ। ତେଣୁ ମହାପୁରୁଷ କହୁଛନ୍ତି କଣ କଲେ? ତିଆରି ଅଚ୍ୟୁତି କହି ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦୂରରେ ଥାଇ ପ୍ରଭୁ ଆଶୀର୍ବାଦ ଆମେ ଚାହୁଁଛୁ। ପ୍ରଭୁ ଆପଣଙ୍କର ମଙ୍ଗଳ ସେବା ମତରେ ପ୍ରଭୁ ଦୂରରେ ଥାଇ ଆଶୀର୍ବାଦ କରନ୍ତୁ। ମହାପୁରୁଷ କହୁଛନ୍ତି କଣ କହିଲେ? ତିଆରି ଅଚ୍ୟୁତି କହି ତିଆରି କରି ଅଚ୍ୟୁତ ଲେଖିଛନ୍ତି ଆଗକୁ। ତ୍ରିବିଂଶ କହିଲେ 20 ଆଉ 23 ସହ୍ୟ ରହିବ ନାହିଁ ଲୋକଙ୍କର। ମହାପୁରୁଷ ଗାରମାରେ 3 ରଡ଼ିକେ ପାରିବ କିଏ ଡାକିବ ସେତେବେଳେ ସେ କଥା ଆଲୋଚନା କରିବା ସମୟ ତ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି 23 ମସିହାରେ ଆଉ କଣ ଘଟଣା ମାନ ଘଟିବ? ଏ ମହାମାରୀ ରୋଗ କଣ ଏଉଠି ନା, ଆଗକୁ ଅନେକ ରୋଗ ମାଡ଼ି ଅଛି, 64 ରୋଗ। ତେଣୁ ମହାପୁରୁଷ କହୁଛନ୍ତି କଣ କହିଲେ? ଘୁମା ରୋଗ ପ୍ରକାଶିବ ରେ ବାବୁ ମନୁଷ୍ୟ ମରେ ବାବୁ ମରିବେ ପାରେ। ମହାପୁରୁଷ ଜୟ 23 ମସିହାରେ ମହାରୋଗ ଆସୁଛି। ମହାମାରୀ ରୋଗ ଘୁମା ରୋଗ। ଭକ୍ତି ଚନ୍ଦ୍ରିକାରେ ଜଗନ୍ନାଥ ଦାସ ଲେଖିଛନ୍ତି ଭକ୍ତି ଯେ ଘୁମା ରୋଗ ଲୋକ ଘୁମଉଥିବେ ଜାଣିପାରିବେ। 23 ମସିହାର ଆରମ୍ଭ। 22 ମସିହା କଥା ଟିକେ ଆଲୋଚନା କରିଦେବା। ମହାପୁରୁଷ କହୁଛନ୍ତି 22 ମସିହାର ଯୁଦ୍ଧ ଚାଲିବ, ସେ କଥା ଆଲୋଚନା କରିବା। ମହାପୁରୁଷ କହୁଛନ୍ତି କୌରବ ପାଣ୍ଡବ ଯୁଦ୍ଧେ ଦେଉଳିଏ ରହି ଯାଇଅଛି ବାକି। ରହି ଯାଇଅଛି ବାକି। କୌରବ ପତି ଗୋଲକର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କଳିଯୁଗରେ କୌଳଲ ଉତ୍ରଦେବ ଯଜବାଣ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କୌରବ ପାଣ୍ଡବ ଯୁଦ୍ଧେ ଦେଉଳିଏ ରହି ଯାଇଅଛି ବାକି। ଆଉ 18 ଦିନର ମହାଭାରତ ବେଲାଳସନ ଯେତେବେଳେ ଆସିଲେ ଭଗବାନ କୃଷ୍ଣ ଦେଖିଲେ ବ୍ରାହ୍ମଣ ବେଶରେ ଆସୁଛନ୍ତି।
ବେଲାଳସେନ ଯେତେବେଳେ ଦେଖିଦେଲା ବ୍ରାହ୍ମଣ ବେଶରେ ଭଗବାନ କୃଷ୍ଣ ଆସୁଛନ୍ତି, ଦୁଇ ହାତ ଯୋଡ଼ି ଦେଇ ଗୋଡ଼ ତଳେ ପଡ଼ିଗଲା। କହିଲା ପ୍ରଭୁ କଣ କହିଲା? ସକଳ ପ୍ରାଣୀ ବ୍ରାହ୍ମଣ ଜାତି ଆମର ବ୍ରାହ୍ମଣ ଗୋବିନ୍ଦ ଗୋବିନ୍ଦ ପାଦୁକ ରୁଚି ମା କରନ୍ଦ। କହିଲେ ସକଳ ପ୍ରାଣୀ ମଧ୍ୟ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ବ୍ରାହ୍ମଣ ଜାତି ହଉଛି ପ୍ରିୟ। କିଏ କହିଲା? ବେଲାଳସେନ। ସକଳ ପ୍ରାଣୀ ମଧ୍ୟ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର। ଆସିଗଲେ ପ୍ରଭୁ ଯେତେବେଳେ କହିଲେ ଯାଉଛି 18 ଦିନର ମହାଭାରତ ଯୁଦ୍ଧ ମୁଁ ଯାଉଛି। ବେଲାଳସେନ କଣ କହୁଛ? 18 ଦିନର ମହାଭାରତ ଯୁଦ୍ଧ ତମେ କରିବ? ଗୋଟେ ଗୋଟେ ଦେଖିବ ଟିକେ ଦେଖିବା ଠିକ ଅଛି। କଣ କଲେ? କହିଲା ଠିକ ଅଛି ଗୋଟେ ଗଛର ପତ୍ରକୁ ବଢିଦବୁ? ହଁ ମୁଁ ବଢିଦେବି। ଆରେ ଠିକ ଅଛି। କଣ କଲା? ଯେତେବେଳେ ଠିକ ଅଛି ଗଣୁ କେମିତି ଦେଖିବା। ଯେତେବେଳେ ସନସନ୍ଧାନ କଲା ତ କଣ ହେଲା ନା ଦେଖିଲା ବେଳକୁ ପ୍ରଭୁ ଗୋଟେ ଗଛର ପତ୍ରଟା ପ୍ରଭୁ ଗୋଟେ ଛିଡାଣି ହାତ ରଖିଥିଲେ। ସିଏ ମଧ୍ୟ ବିଳୟ ହେଇଗଲା।